ହାଏ, ମୁଁ ସୁକାନ୍ତ। ମେଟ୍ରୋ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ଏବେ ମେଟ୍ରୋ ଟିଭି ବହୁତ ବଡ଼ ଆକାରରେ ଆସୁଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ବହୁତ ବହୁତ ବେଟର ୱେରେ, ବହୁତ ମାନେ କ'ଣ କହିବି, ଗୋଟେ ଭଲ ପ୍ୟାକେଜ୍ ନେଇକି ଆସୁଛନ୍ତି ଏଣ୍ଟରଟେନମେଣ୍ଟର ଫୁଲ୍ ଫୁଲ୍ ପ୍ୟାକେଜ୍। ଆଶା କରୁଛି ସେମାନେ ବହୁତ ଭଲ କାମ କରିବେ ଏବଂ ଏତେ ବଢ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ନେଇକି ଆସିବେ କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନମସ୍କାର। ଗୁଡ୍ ନ୍ୟୁଜ୍ ଫର୍ ଆସ୍ ମେଟ୍ରୋ ଟିଭି ବ୍ୟୁରୋ, ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଖବର। ତ ଆପଣମାନେ ଆକୁ ସପୋର୍ଟ କରନ୍ତୁ। ଏଇ ଚ୍ୟାନେଲ୍ ମୁଁ ୱିଶ୍ କରୁଛି ଏଇ ଚ୍ୟାନେଲ୍ ବହୁତ ଉପରକୁ ଯାଉ। ଆଇ ଏମ୍ ଉତ୍ତମ ମହାନ୍ତି ଆଣ୍ଡ ଆଇ ୱିଶ୍ ଅଲ୍ ଦି ବେଷ୍ଟ ଟୁ ମେଟ୍ରୋ ଟିଭି ବ୍ୟୁରୋ, ୱିଶିଂ ଦେମ୍ ଅଲ୍ ଦି ସକ୍ସେସ୍। ଥ୍ୟାଙ୍କ ୟୁ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଜରିଆରେ ସେ ଲୋକମାନଙ୍କୁ ଭେଟିବାକୁ ଯାଉଛନ୍ତି। ଏ କାର୍ଯ୍ୟକ୍ରମର ନାଁ ଓବାମାଙ୍କ ଷ୍ଟାଇଲରେ ଟାଉନ୍ ହଲ୍ ବୋଲି ରଖାଯାଇଛି। ବ୍ୟବହାର ଉପଯୋଗୀ ହୋଇଛି ପୁରୀର ଶ୍ୱେତ ଗଙ୍ଗା ପୁଷ୍କରିଣୀ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରେ ପବିତ୍ର ଏହି ପୁଷ୍କରିଣୀ ଅନ୍ୟତମ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହା କିଛି ଦିନ ଧରି ପ୍ରଦୂଷିତ ହୋଇପଡ଼ିଥିଲା। ଏବେ ଶ୍ୱେତଗଙ୍ଗା ଅଧିକ ଆକର୍ଷଣୀୟ ତଥା ବ୍ୟବହାର ଉପଯୋଗୀ ହୋଇପଡ଼ିଛି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା ପାଇ 122 ଆର୍ଲି ୱାର୍ନିଂ ଡେଭଲପମେଣ୍ଟ ସିଷ୍ଟମ ଟାୱାର ନିର୍ମାଣ କରାଯିବ। ଏଥିପାଇଁ 660 କୋଟି ଟଙ୍କା ବିଶ୍ୱ ବ୍ୟାଙ୍କ ପ୍ରଦାନ କରିଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ବାସେଳି ସାହି ଥାନା ଅନ୍ତର୍ଗତ ନାଗେଶ୍ୱରୀ ମନ୍ଦିର ନିକଟରେ ବେଆଇନ ଭାବେ କୋରୋକ୍ସ ବିକ୍ରି କରୁଥିବା ଅଭିଯୋଗରେ ପୁଲିସ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଆସାମୀ ଜଣକ ହେଉଛନ୍ତି ତ୍ରିବେଣୀ ନଗରର ଯୋଗେନ୍ଦ୍ର ଦତ୍ତ। ଚିଟ୍ଫଣ୍ଡ କେଳେଙ୍କାରୀ ମାମଲାରେ 10,000 କମ୍ ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ଏନେଇ 40 ଅଧିକ କମ୍ପାନୀକୁ ନୋଟିସ୍ ଜାରି କରାଯାଇଛି। ଏହା ଆସନ୍ତା 1 ସୁଦ୍ଧା ଲାଗୁ କରାଯିବ ବୋଲି ଚିଟ୍ଫଣ୍ଡ ତଦନ୍ତ କମିଶନର ସୂଚନା ଦେଇଛନ୍ତି। ଗୃହ ବିଭାଗର ନୂଆ ୱେବ୍ ପୋର୍ଟାଲ ଲୋକାର୍ପିତ ହୋଇଛି। ଏହି ଦ୍ୱିଭାଷୀ ପୋର୍ଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସୁବିଧା ପାଇଁ ଲାଗୁ କରିଛନ୍ତି। ବିଜେ ବିଶୃଙ୍ଖଳା ମାମଲାରେ 12 ସେବାୟତଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଛି। ଏହି ସୂଚନା ଦେଇଛନ୍ତି ସିଂହଦ୍ୱାର ପୋଲିସ। ପୋଲିସକୁ ଏହାର ଭିଡିଓ ଓ ସିସିଟିଭି ଫୁଟେଜ୍ ମିଳିପାରି ନାହିଁ। ବରଗଡ଼ ଜିଲ୍ଲା ଆମ୍ବାଭୁନା ଥାନା ଅନ୍ତର୍ଗତ ରୁଚିତା ଷ୍ଟେଟ୍ ବ୍ୟାଙ୍କରୁ 16 ଟଙ୍କା ସହ କିଛି ସ୍ୱର୍ଣ୍ଣ ଗହଣା ଲୁଟ୍ ହୋଇଛି। ଏହି ଗହଣାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ ହେବ। ଏନେଇ ବରଗଡ଼ ପୋଲିସ ଯୁଗଳ କିଶୋରଙ୍କ ସମେତ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ବିବେକାନନ୍ଦ ସ୍କୁଲରେ ଡ୍ରେନ୍ ପାଣି ପଶିଛି। ଏହି ପାଣି ପଶିବା ଦ୍ୱାରା ପାଠପଢ଼ା ସହ ନାନା ପ୍ରକାର ଅସୁବିଧା ହେଉଛି। ଏନେଇ ଛାତ୍ରଛାତ୍ରୀମାନେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଛନ୍ତି। କ୍ଲୋଜର ନୋଟିସ୍ ପରେ ପୁରୀରେ ହୋଟେଲ ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ 20 ହୋଟେଲ ସିଲ୍ କରିଛି। ପୁରୀରେ ମୋଟ 40 ହୋଟେଲକୁ କ୍ଲୋଜର ନୋଟିସ୍ ଦିଆଯାଇଛି। ନଗଡ଼ା ଘଟଣାକୁ ନେଇ ଭାଜପା ମହିଳା ମୋର୍ଚ୍ଚାର ପ୍ରତିବାଦ ସଭା କରିଛି। ନଗଡ଼ା ଶିଶୁ ମୃତ୍ୟୁ ଓ ମମତା ଯୋଜନାରେ 234,000 ହିତାଧିକାରୀ ସେମାନଙ୍କ ନ୍ୟାୟ ପାଇନଥିବା ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲା ଭାଜପା ମହିଳା ମୋର୍ଚ୍ଚା ସଭାପତି ରଶ୍ମିରାଣୀ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହାସହ ସିଡିପିଓଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱର
ଭୁବନେଶ୍ୱର ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଫ୍ୟାସନ ଟେକ୍ନୋଲୋଜି ଏନ୍ଆଇଏଫ୍ଟିରେ ପଢୁଥିବା ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ପ୍ରତିବାଦରେ ଛାତ୍ରୀମାନେ ଆଜି କିଟ୍ ଶିଖରଚଣ୍ଡୀ ରାସ୍ତା ଅବରୋଧ କରିଥିଲେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ 17 ଜିଲ୍ଲାରେ ନିର୍ମିତ 100 ବନ୍ୟା ଆଶ୍ରୟସ୍ଥଳୀ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିପର୍ଯ୍ୟୟ କ୍ଷେତ୍ରରେ ସାଧାରଣ ଲୋକଙ୍କ ସୁରକ୍ଷାକୁ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଏହି ସମୟରେ ଯେପରି ଗୋଟିଏ ବି ଅମୂଲ୍ୟ ଜୀବନ ନଷ୍ଟ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ। ଭିଜିଟ୍ ଟୁଡେ। ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମୃତା କମ୍ପ୍ଲେକ୍ସ, CRPF ସ୍କୋୟାର, ଭୁବନେଶ୍ୱର। ଫୋନ୍ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.